ବିଶ୍ୱରେ ପ୍ରଥମ। ସାମୁଦ୍ରିକ ବାଣିଜ୍ୟ କ୍ଷେତ୍ରରେ ସୃଷ୍ଟି ହେଲା ଇତିହାସ। ଆଦାନୀ ଗ୍ରୁପ୍ର ମୁନ୍ଦ୍ରା ପୋର୍ଟରେ ଲାଗିଲା ସର୍ବବୃହତ କଣ୍ଟେନର ଜାହାଜ। ଭାରତକୁ ଏତେ ବିଶାଳ ଜାହାଜ ଆସିବା ପ୍ରଥମ। ମୁନ୍ଦ୍ରା ପୋର୍ଟରେ ଡକ୍ ହୋଇଥିବା ଏହି ଜାହାଜର ଲମ୍ବ 399.98 ମିଟର, ଅର୍ଥାତ୍ ଏହା 4ଟି ଫୁଟବଲ ଗ୍ରାଉଣ୍ଡ ସହ ସମାନ। ଦେଶରେ କୌଣସି ପୋର୍ଟରେ ଏତେ ବିଶାଳ କଣ୍ଟେନର ଜାହାଜ ଲାଗିବା ପ୍ରଥମ। ମୁନ୍ଦ୍ରା ପୋର୍ଟରେ ପହଞ୍ଚିଥିବା ଏହି ଜାହାଜ ହେଲା ଏମ୍ଏସ୍ସି ଆନା। ଏହାର ପରିବହନ କ୍ଷମତା 19,200 TEU। ଜାହାଜ ପରିବହନର କ୍ଷମତାକୁ ଦେଖିଲେ ଏହା ଦେଶରେ କୌଣସି ବି ପୋର୍ଟରେ ଲାଗିଥିବା ଜାହାଜ ତୁଳନାରେ ସବୁଠୁ ବଡ଼ କଣ୍ଟେନର ସିପ୍। ଏହାର ସାମଗ୍ରିକ ଗଭୀରତା 16.3 ମିଟର, ଯାହା କେବଳ ମୁନ୍ଦ୍ରା ପୋର୍ଟରେ ହିଁ ବର୍ଥ ହୋଇପାରିବ, କାରଣ ଦେଶର ଅନ୍ୟ କୌଣସି ବି ପୋର୍ଟ ଏତେ ଗଭୀର ନୁହେଁ। ତେବେ ଜାହାଜ ପୋର୍ଟ ଛାଡ଼ିବା ବେଳେ 12,500 TEU କଣ୍ଟେନର ନେଇପାରେ ବୋଲି ଆଶା କରାଯାଉଛି, ଯାହାକି ମୁନ୍ଦ୍ରା ପୋର୍ଟ ପାଇଁ ଏହା ବଡ଼ ଉପଲବ୍ଧି ହେବ। ଜୁଲାଇ 2023ରେ ଆଦାନୀ ଗ୍ରୁପ୍ର ମୁନ୍ଦ୍ରା ପୋର୍ଟରେ ବିଶ୍ୱର ଅନ୍ୟତମ ବୃହତ୍ କଣ୍ଟେନର ଜାହାଜ ଏମ୍ଭି ଏମ୍ଏସ୍ସି ହାମ୍ବର୍ଗ ଡକ୍ ହୋଇଥିଲା। ଏହି ଜାହାଜର ଲମ୍ବ ଥିଲା 399 ମିଟର। ଏହାର ପରିବହନ କ୍ଷମତା ଥିଲା 16,652 TEU। ଏହାପରେ ଏମ୍ଏସ୍ସି ଆନ୍ନା ଜାହାଜ ଲାଗିବା ପ୍ରମାଣିତ କରୁଛି ମୁନ୍ଦ୍ରା ପୋର୍ଟରେ ବିଶାଳ ଜାହାଜଗୁଡ଼ିକ ଲାଗିପାରିବ। 2023 ମଧ୍ୟଭାଗ ପରଠାରୁ ରେକର୍ଡ ପରେ ରେକର୍ଡ କରିଚାଲିଛି ଆଦାନୀ ପୋର୍ଟସର ମୁନ୍ଦ୍ରା। ଗତବର୍ଷ ଜୁଲାଇରୁ ଅକ୍ଟୋବର ମଧ୍ୟରେ ଦେଶର ପ୍ରଥମ ପୋର୍ଟ ଭାବେ ମୁନ୍ଦ୍ରା 16 ମିଲିୟନ୍ ମେଟ୍ରିକ୍ ଟନ୍ କାର୍ଗୋ ପରିଚାଳନାରେ ସକ୍ଷମ ହୋଇଥିଲା। ଏହାଛଡ଼ା ଏହାର କଣ୍ଟେନର ଟର୍ମିନାଲ୍ CT3 ଗୋଟିଏ ବର୍ଷରେ 3 ମିଲିୟନ୍ TEU ମ୍ୟାନେଜ୍ କରିବାରେ ଦେଶରେ ପ୍ରଥମ ଟର୍ମିନାଲ୍। ଏଥିସହିତ ଏହି ଟର୍ମିନାଲ୍ ନଭେମ୍ବରରେ ହିଁ 3 ଲକ୍ଷରୁ ଅଧିକ TEU ହ୍ୟାଣ୍ଡେଲ୍ କରିବାର ସକ୍ଷମ ହୋଇଥିଲା, ଯାହାକି ଗୋଟିଏ ମାସରେ ରେକର୍ଡ, ଦେଶରେ କୌଣସି ବି ଟର୍ମିନାଲ୍ ତୁଳନାରେ ସର୍ବାଧିକ। ମୁନ୍ଦ୍ରାରେ ଏମ୍ଏସ୍ସି ଆନା ଲାଗିବା ପରେ ଟ୍ୱିଟ୍ କରି ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ ପରିଚାଳନା ନିର୍ଦ୍ଦେଶକ କରନ୍ ଆଦାନୀ କହିଛନ୍ତି, ଏହା ମୁନ୍ଦ୍ରାର ଅତୁଳନୀୟ ପରିବହନ କ୍ଷମତାକୁ ଦର୍ଶାଉଛି। ଏଥିସହ ଏହା ଦେଶ ନିର୍ମାଣ କ୍ଷେତ୍ରରେ ଆଦାନୀ ଗ୍ରୁପ୍ର ବଡ଼ ନିଦର୍ଶନ। ଦେଶର ସର୍ବବୃହତ ଘରୋଇ ପୋର୍ଟ ମୁନ୍ଦ୍ରା। 35,000 ଏକର ଅଞ୍ଚଳରେ ଥିବା ଏହି ପୋର୍ଟ ସବୁ ପାଣିପାଗରେ କାର୍ଯ୍ୟ କରୁଥିବା ଗଭୀରତମ ସାମୁଦ୍ରିକ ବନ୍ଦର। ମୁନ୍ଦ୍ରା ପୋର୍ଟ ଉଭୟ ଘରୋଇ ଏବଂ ଅନ୍ତର୍ଜାତୀୟ ବ୍ୟବସାୟିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ହବ୍ ଭାବେ ଏହାକୁ ବିକଶିତ କରାଯାଇଛି, ଯେଉଁଠି ବିଶ୍ୱସ୍ତରୀୟ ସୁବିଧା ଉପଲବ୍ଧ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।